ତାପରେ ସେଇ ଦେଖିପାରୁଥିବେ ସକାଳୁ ସକାଳୁ ଆମ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି ସବୁ, ପୁରା ତଳୁ ଦେଖାଉଛି ଆପଣମାନଙ୍କୁ। ଏଇ ତଳେ ତ କେହି ବସିନାହାନ୍ତି, କିନ୍ତୁ ଏଇଠି ଗୋଟେ ୟେଲୋ ଛୁଆ ବସିଛି। ହେଇ ଦେଖିପାରୁଥିବେ ୟେଲୋ ଛୁଆଟି ଉପରକୁ ଚଢ଼ି ଚଢ଼ି ଯାଉଛି। ଉପରେ ଦେଖିପାରୁଥିବେ ପୁରୁଣା ୟେଲୋ ଗୋଟେ ଆଉ ଗୋଟେ ହ୍ୱାଇଟ୍ ବସିଛି। ଦୁଇ ଜଣ ଆଡଲ୍ଟ ପେୟାର୍, ମାନେ ଅଣ୍ଡା ଦେବା ପାଇଁ ସେ ରେଡ଼ି ପୁରା। ଆଉ ଏଠି କ'ଣ କରୁଛନ୍ତି, ଦୁଇଟା ବ୍ଲୁ ପଡ଼ିଛନ୍ତି ଏ ଛୁଆ ଦୁଇଟା ବ୍ଲୁ। ଆଉ ସେଠି ଗୋଟେ ବାହାରିଛି ଦେଖନ୍ତୁ, ହେଇ ଏଇଟା ବି ଆଡଲ୍ଟ ଫିମେଲ୍ ଭାଇ, ଏଇଟା ଗୋଟେ ଆଡଲ୍ଟ ଫିମେଲ୍। ଆଉ ସେଠି ଏ ଯେଉଁ ଚଢ଼ୁଛି ସିଏ ଗୋଟେ ଆଡଲ୍ଟ ମେଲ୍, ଦୁଇ ଜଣ ଭାଇ ସେଠି ଅଛନ୍ତି ଦେଖିପାରୁଥିବେ ଚଲାଇଛନ୍ତି। ଆଉ ଉପରେ ତା ଉପରକୁ ଏମାନେ ସବୁ ବସିଛନ୍ତି ଛୁଆମାନେ ସବୁ, ଟିକିଏ ଅସୁସ୍ଥ ଅଛନ୍ତି ଚାରି ଜଣ ଛୁଆ। ଆଉ ଉପରେ ଦେଖିପାରୁଥିବେ ସେ ମେଲ୍ଟି ବସିଛି, ଆଉ ସମସ୍ତେ ମାଠିଆ ଭିତରେ ଉପରେ ମେଲ୍ଟି ବସିଛି, କିନ୍ତୁ ଏଠି ଛୁଆମାନେ ବାହାରେ ଅଛନ୍ତି ଆଉ ସମସ୍ତେ ଯାଇ ଭିତରେ ମାଠିଆ ଭିତରେ। ଏଇଟା ଦେଖିଥିବେ ଏଇଟା ହେଉଛି ମେଲ୍ଟା, ଏ ଯେଉଁ ବ୍ଲୁଟା ହେଉଛି ଆଡଲ୍ଟ ମେଲ୍ଟା, ଆଉ ଏମାନେ ସବୁ ଛୁଆ। ସେଠି ଦୁଇଟା ଆଡଲ୍ଟ ମେଲ୍ ଫିମେଲ୍ ବସିଛନ୍ତି, ଆଉ ତା ଭିତରୁ ଗୋଟେ ଯେଉଁ ବାହାରିଛି ସେଇଟା ହେଉଛି ଫିମେଲ୍ଟା, ମାନେ ସେଇଟା ବି ଅଣ୍ଡା ଦେବ। ଏଇଠି ଦେଖିପାରୁଥିବେ ଇଏ ମାଆ ପୁଅ ବସିଛନ୍ତି, କେତେ ଖୁସିର ସହିତ ବସିଛନ୍ତି, ଆଉ ଭିତରେ ବି ଆହୁରି ତିନି ଜଣ ଅଛନ୍ତି। ଆଉ ଭିତରେ ଆହୁରି ତିନି ଜଣ ବସିଛନ୍ତି, ତିନି ଜଣ ବସିକି କ'ଣ କଥାବାର୍ତ୍ତା ହେଉଛନ୍ତି କେଜାଣି, ତା ମାଆ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛି। ସେ ଛୁଆଟା ନୂଆ ନୂଆ ବାହାରିଛି ନା ସେପଟେ ଛୁଆଟା, ଏଇପଟେ କିନ୍ତୁ ଅଣ୍ଡା ଆ ଭିତରେ ଆହୁରି ଛୁଆ ଅଛନ୍ତି, କିନ୍ତୁ କେହି ବାହାରି ନାହାନ୍ତି, ବାହାରିଯିବେ ଆଉ। ଏଠି ଫିଜେସ୍ ମାନେ ଦେଖନ୍ତୁ ବସିଛନ୍ତି, ତାଙ୍କର ଅଣ୍ଡା ଦେବା ପାଇଁ ପୁରା ରେଡ଼ି ହେଇଥିଲେ ପୁରାପୁରି ଭାବରେ। ଏଠି ମାନେ ହେଇ ସମସ୍ତେ ବସିଛନ୍ତି ସକାଳୁ ସକାଳୁ, କିଛି କାମ ଧନ୍ଦା ନାହିଁ ନା। ହେଇ ଦେଖିପାରୁଥିବେ ଇଏ ତାଙ୍କ ଦୁଇ ଜଣ ଯାକ, ଏଇ ମୁଣ୍ଡ ଟିକେ ଗ୍ରୀନ୍ଟା ବାହାରିଛି, ତା ମେଲ୍ଟି କ'ଣ କରୁଛନ୍ତି ତା ମାଠିଆ ପରେ ବସିଛି। ଏଠି ବି ୟେଲୋଟି ବାହାରିଛି ମୁଣ୍ଡଟି କି, ତା ବ୍ଲୁଟା ବସିଛି, ତାପରେ ସବୁ ଅଣ୍ଡା ଦେବା ପାଇଁ ରେଡ଼ି। ଆଉ ପ୍ରତିମା ଆମର କ'ଣ କହୁଛି, କ'ଣ କହୁଛି, ସମସ୍ତେ ଆସିନାହାନ୍ତି, କିଏ ଓଳଉଛି, ଆଚ୍ଛା ଆମେ ଯିବେ ଆଉ। ତ ଏପଟରେ ଆମର କେବଳ ଲିଜନ ନାନି ଆସିଛନ୍ତି, ଲିଜନ ନାନି ଜିନ୍ଦାବାଦ ଏକଲା ଆସିଛନ୍ତି। ତା ସାଙ୍ଗରେ ତ ଆମର ଫେଭରାଇଟ୍ ପ୍ଲେୟାର ଆମର ନଣ୍ଡୁ ବାବୁ ଆଇଛନ୍ତି ଆଉ, ସେ ଦେଖିପାରୁଥିବେ ଆଉ ନା ନଣ୍ଡୁ, ତାର ପାଠ ପଢ଼ୁ ନ ପଢ଼ୁ କିନ୍ତୁ ଆଗେ ଆସି ବସିବା କଥା ବସିବ ନା ଭାଇ, ଏଇଟା ଠିକ୍ ନା ନାହିଁ, ଆଗେ ଆସି ବସୁ ନା ନାହିଁ। ଶିଶୁ ମନ୍ଦିର କେଉଁ ନ ଯିବୁ, ରଜ ପରେ, ରଜ ପରେ ସେ ଶିଶୁ ମନ୍ଦିର ଯିବ, ସେଥିପାଇଁ କେତେ ଖୁସି ତା ମୁହଁରେ ଆପଣମାନେ ଜାଣିପାରୁଥିବେ। ଆଉ ସେ ଘରକୁ ଯିବା ଟିକେ, ସେ ଘର ଦେଖିବା ଛାଣି ତ ହେଇଯାଇଛି, କେତେ ପରିଷ୍କାର ଲାଗୁଛି ସେ ଘର ଯାଇ ଦେଖିବା ଟିକେ। ହଁ ବାବୁନା କହୁଛେ ସେ ଘରେ ଯେଉଁ କଳା ପଲା ଅଛି ପକେଇଦେବ, ରାନୁ ତାର ଆସି ବ୍ଲେଜର୍ ଫ୍ଲେଜର୍ ପିନ୍ଧି ତାର ସଫା କଲାଣି ଓଳଇଲେ, କାହିଁକି ଘର କାଲି ଛାଉଣି ହେଇଛି ନା, ସେଥିଲାଗି ଦେଖନ୍ତୁ କେତେ ଅଳିଆ ବାହାରିଲା, ସେ ତାର ଆସି ଓଳା ଚଲେଇଛି। ପ୍ରତିମା ବି ଓଳଉଥିଲା ଆସିକି, କିନ୍ତୁ ସିଏ ଅଧା ଓଳେଇଲା ଇଏ ଅଧା ଓଳେଇଲା, ଭାଇ ଦେଖିପାରୁଥିବେ କଳା ପାଲଟା ପାରିହେବ, ଭାଙ୍ଗିକି ପାରିଲେ ପାରିହେବ। ଘର ଦେଖିପାରୁଥିବେ ଏଠି ପୁରା କୋଣା ଥିଲା, କେତେ ଇଏ ଥିଲା, କିନ୍ତୁ ଏବେ ପୁରା ପରିଷ୍କାର, ପିଲାମାନେ ଆରାମସେ ଲୋକମାନେ ମାନେ ପାରୁଛନ୍ତି କଳା କଲେ। ଆମର ନଣ୍ଡା ବସି ପହଞ୍ଚିଗଲେ, ଲାଗିଯାଅ କାମେରେ ପକେଇ ଦିଅ, ସମସ୍ତେ ପିଲା ମିଶି ମିଶି ସବୁ କାମ କରିଦେଲେ ହେଇଯିବ ଆସାମରେ, ଏକୁଟିଆ କରିବ କେତେ କରିବ, ମିଶି ମିଶି କରିଦେଲେ ସବୁ କାମ ହେଇପାରିବ ସହଜରେ। ବାପା ହିଁ ମଧ୍ୟ ସେପଟେ ଓଳଉଛନ୍ତି ପରିଷ୍କାର କରୁଛନ୍ତି, ପ୍ରତିମାନେ ଆମର ପାରୁଛନ୍ତି, ବାବୁନା ବି ତ ଗୋଟେ ହେଲ୍ପ କରୁଛି, ଆମର ଆକାଶ ବି ହେଲ୍ପ କରୁଛି ଦେଖିପାରୁଛି, ଆକାଶ ବି କହୁଛି ମୁଁ କରିଦେବି ସବୁ ଏମିତି ପରା। ଏ ସାଇଜ୍ ହେଉନି, ଭାଙ୍ଗିଦେଲେ ସାଇଜ୍ ହେବ। ଆମର ତପୁ ଆସି ବି ପହଞ୍ଚିଗଲାଣି, ଆଶ୍ଚର୍ଯ୍ୟ ହେଇଯାଉଛି ପୁରା, ତପୁ ପୁରା ଆଶ୍ଚର୍ଯ୍ୟ କ'ଣ ସବୁ ଚାଲିଛି ଏଠି। ସେଇ ପିଲା କିଛି କିଛି ସବୁ ଆସିଲେଣି, ସବୁ ପିଲା ତ ଆସିନାହାନ୍ତି, କିଛି କିଛି ପିଲା ସବୁ ଆସିକି ତାଙ୍କର ଓଳାଓଳି ପରାପରି କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମ ପିଲାମାନେ ହିଁ ପ୍ରାର୍ଥନା କରିବା ପାଇଁ ବସିକି ଠିଆ ହେଇଗଲେଣି ସମସ୍ତେ ଆଖି ବୁଜି କରୁନ ଆରମ୍ଭ ଦେଖିପାରୁଥିବେ। ସମସ୍ତେ ତାଙ୍କର ଆଖି ବୁଜି ହାତ ଯୋଡ଼ି ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଟିପ୍ସ ପାଠ ମାନେ ପ୍ରାର୍ଥନା ସରିଯାଇଛି। ତ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ାଯିବ, ଦେଖିପାରୁଥିବେ ସମସ୍ତେ ବସିଯାଇଛନ୍ତି ପୁରା ଏଇ ଜିଡ଼ୁଡ଼ି ବସିବା କଥା ସମସ୍ତେ ହେଇ। ତ ଏପଟରେ ବି ହେଇ କିଛି ପିଲା ବସିଛନ୍ତି, ବହୁତ ପିଲା ଆସିନାହାନ୍ତି, ତ ଆସିବେ, ସମୟ ହେଇନି ନା, ତ ଆସିବା ଆସିନାହାନ୍ତି ଆସିବେ। ତ ବର୍ତ୍ତମାନ ତାଙ୍କୁ ପାଠ ପଢ଼ାଯିବ। ତମର ଆଜି କ'ଣ ଅଛି ଭାଇ? ଗଣିତ, ଇତିହାସ, କାହ୍ନୁଆ, ସେ ସମାନ, ତାହେଲେ ସେ ହେଉଛନ୍ତି ସମାନ କ୍ଲାସ୍, ସେଥିପାଇଁ ତାଙ୍କର ସମାନ ଅଛି। ଆଉ ତମର କ'ଣ ଅଛି? ଏତେ ପାଠ ଅଛି ସଂସ୍କୃତ ସାହିତ୍ୟ ବାବୁ ନା ସଂସ୍କୃତ ସାହିତ୍ୟ ଓ ଦଶମର ଯା ନବମର ସେଇଆ। ଆଲୋକ, ତମର କ'ଣ ଅଛି? ହଁ, ଇଏ ଜାଣିନି ଠିକ୍ସେ, କାହିଁକି ଆଜି ସାହିତ୍ୟ ବି ଅଛି, ସଂସ୍କୃତ ଅଛି, ସାହିତ୍ୟ ବି ଅଛି, କିନ୍ତୁ ଇଏ ଜାଣିନି ବାଡ଼ି। ତ ତମର କ'ଣ ଅଛି? ହଉ, ବାଡ଼ି ତ ହେଉଛି ହିନ୍ଦୀ ପିଲା, ତ ସେଥିପାଇଁ ତାର ହିନ୍ଦୀ ହେବ। ଆଉ ଆକାଶ, ହିନ୍ଦୀ, ଗଣିତ, ସାହିତ୍ୟ, ତମର କ'ଣ ଅଛି ଦୁଇ ଜଣଙ୍କର? ମିଲି ଜାଣିଥିଲ ନା? ତ ତାଙ୍କୁ ଏବେ ବର୍ତ୍ତମାନ ପଢ଼ାଯିବ ହିଁ, ଦେଖିପାରୁଥିବେ ସମସ୍ତେ ରେଡ଼ି ପୁରା, ଆଉ କିଛି ନାହିଁ, ପାଠ ପଢ଼ା ହେଇସାରିଲା ପରେ ତା'ପରେ ଯାହା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପିଲାମାନଙ୍କୁ ପଢ଼ା ହେବ, ତାଙ୍କର ସମୟ ଆପଣ ଦେଖିପାରୁଥିବେ 6:20 ହେଇଗଲାଣି ଅଲରେଡ଼ି, ତ ଆଉ କିଛି ନାହିଁ, ପିଲାଙ୍କୁ ପାଠ ପଢ଼ିବାକୁ ପଡ଼ିବ 9:00 ଭିତରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, ପ୍ରଶ୍ନ ଆସିବ ଲାଇକ୍ କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିଶ୍ଚିତ।